ସେପଟ ସୁଇଚଟା ମାନେ ଏଇଟା ଅଫ୍ କରି ସେପଟଟା ଅଫ୍ କର। গুড মর্নিং। হ্যালো, হাই, নমস্কার, জয় জগন্নাথ। জয় জগন্নাথ। ଜୟ ଜଗନ୍ନାଥ। ବର୍ତ୍ତମାନ ଷ୍ଟାର୍ଟିଂ ଚାଲିଛି ଗୁଡ ପୁରା ସକାଳୁ ସକାଳୁ ଆଉ ସେଉ ଟିକେ ତା ସହିତ ଅଙ୍ଗୁର ଏସବୁ ଓଡ଼ିଶା ବାହାରେ। ହଉ ଚାଲୁ, ଯାହା ତାର କିଛି ମିଳିବନି ଆଜି ଇଜି ଅଛି, ତେଣୁ ଯାହା ମିଳୁଛି ଖାଇଦେବା କଥା ଆଉ। ଚାଲ ଏଇନା ପଖାଳ ଅର୍ଡର କରିଛୁ, ଆସିବ ଆସିବ। ସେ ପଖାଳ ଆଇଲା ବେଳକୁ ପେଟଟା ଟିକେ ଶିରଶିର ହବ ବୋଲି ଆମେ ଟିକେ ଟପ ଟିକେ ପକେଇ ଦେଇଛୁ ଆଉ ସେଥିପାଇଁ ଆଉ ସିଏ ତ ଦେଖୁଛ ସେ ତ ନ ଖାଇଲେ 7 ଦିନ ଖଣ୍ଡେ ତାର କିଛି ହବନି। ଆମ ନ ଖାଇଲେ ଆମେ ସମ୍ଭାଳି ପାରିବୁନି, ଏହା କଥା ଆଉ। ଆଖି ଦିନ ସ୍ୱଳ୍ପ ହଉଛି ହେଲେ କଣ କରିବ, କରିପାରୁନି କାହିଁକି ଦାନ୍ତରେ ମାରିନି। yes because I am not brushing, that's the reason, that's why I am not taking anything, any type of food. ହଉ ହେଲା ଆଉ ଖାଇବା ଅଙ୍ଗୁରଟା ତାପରେ ଧୋଇଦେବା, ଖାଇଦେବା ଅଙ୍ଗୁରଟା ଧୋଇକିରି ହବ ଆଉ। ଆଚ୍ଛା